କଥା କହିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସିଏ ବି ବଦଳି ପାରିବେ ନା ସିଏ ସେଇ ଗୋଟିଏ ଲୋକ ଦୀର୍ଘ ସମୟ ଧରି ରହିପାରିବେ? ସେଇ ଶବ୍ଦ ଯୋଉ ଲଗେଇଲେ ବ୍ୟକ୍ତିଗତ ନା, ଯାହାର ବ୍ୟକ୍ତିଗତ ଯୋଉ ବ୍ୟକ୍ତି ସହିତ ସମ୍ପର୍କ ସେ ବ୍ୟକ୍ତି ଚାଲିଲେ ବୋଲି ଯଦି ଚାହୁଁନି, ମୁଁ ଯଦି ମୋର ପ୍ରାଇଭେଟ୍ ସେକ୍ରେଟେରୀ କିମ୍ବା ମୋର ଯେଉଁ ଚାକ ପିଏନ୍ଟି ଭଲ କାମ କରୁଛି, ମୁଁ ଗୋଡ଼ ହାତ ଖସି ଦେଉଛି ସବୁ କରୁଛି, ମୁଁ ତାକୁ କାହିଁକି ବଦଳେଇବି? ତା ଛଡ଼ା ମୁଁ ଜାଣୁଛି ସେ ଚୋରି ବି କରୁଛି, ମୁଁ ଜାଣିଛି ଏହା ଚୋରି କରୁଛି, ନୂଆ ଆସିଲେ କ'ଣ ଅଧିକା ଚୋରି କରିଦେବ କାଳେ, ଏ ବି ଭାବେ ଅଛି ନା। ଏଇ ଯେଉଁ ଜିନିଷ ଛୋଟ ଛୋଟ କଥାରେ ଆମ ମତ ସେଇଟା ସରକାରୀ କାମକୁ ପ୍ରଭାବିତ କରୁଛି। ସରକାରୀ କାମ ସର୍ବସାଧାରଣ କାମ, ମୋ କାମ ନୁହେଁ, ବ୍ୟକ୍ତିଗତ ମାନେ ମୋ ବ୍ୟକ୍ତି ପାଇଁ ସେ ପ୍ରାଇଭେଟ୍ ସେକ୍ରେଟେରୀ ହେଇନି, ମୁଁ ମୋ କାମ ସରକାରୀ ସ୍ତରରେ କରିବି ବୋଲି ତାକୁ ମୋର ମୋତେ ପ୍ରଶାନ କରିଛି। କିନ୍ତୁ ମୋର ବ୍ୟକ୍ତିଗତ ମନୋଭାବକୁ ବଢ଼େଇବା ପାଇଁ ତାକୁ ପ୍ରଶାନ କରିନି, ତାହେଲେ ତ ସେ ଗୁମାସ୍ତା ହେଇଥାନ୍ତି। ଗୁମାସ୍ତା ଭଳିଆ କାମ କରୁଛନ୍ତି, ଅବଶ୍ୟ ଗୁମାସ୍ତା କହିଦେଉଛନ୍ତି ଆପଣ ଗୁମାସ୍ତା କହିଲେ କ୍ଷତି ହେବନି, ଅପଚନ ସବୁ ଗୁମାସ୍ତା ହେଇଗଲେନି।